ଜୟ ମା ଚର୍ଚ୍ଚିକା। ଦେଖନ୍ତୁ ଏ ପବିତ୍ର ପଥରକୁ, ଯୋଉ ପଥର ଆଜ୍ଞା ଦିନକୁ ଦିନ ବଢିବାକୁ ଲାଗିଛନ୍ତି, ଯୋଉ ପଥର ଉପରେ କରୁଣାମୟୀ ମାଙ୍କର ମନ୍ଦାର ମାଳ ଏଇଠି ଆସିକି ଲାଗିଥିଲା ମହାନଦୀ ଆରପଟୁ। ଆପଣ ମାନେ କେତେବେଳେ ବାଙ୍କି ଚର୍ଚ୍ଚିକା ଆସିଲେ ଏ ଆଶ୍ଚର୍ଯ୍ୟ ପଥରକୁ ଟିକେ ଦର୍ଶନ କରିବେ, ଯୋଉଠି କରୁଣାମୟୀ ମା ଏଇ ଆଙ୍କୁଲ ଗଛ ମୂଳରେ ଏଇ ପଥର ଉପରେ ବିରାଜମାନ କରିଥିଲେ ଏବଂ ସେତେବେଳେ ବାଙ୍କି ଗଡ଼ର ରଜାଙ୍କୁ ସ୍ୱପ୍ନାଦେଶ କରି କହିଥିଲେ, କହିଲେ ରାଜା, ଏଇ ପଥର ପାଖରେ ମୋ ମନ୍ଦିର କରିବୁନୁ, ଏଇ ପଥର ପାଖରୁ ଠିକ 10 ହାତ ଦୂରରେ ମୋର ମୂର୍ତ୍ତିକି ସ୍ଥାପନ କରିବୁ, ମୋ ମନ୍ଦିରକୁ ତିଆରି କରିବୁ। ଏଇ ହଉଛି ସେ ପଥର ଆଜ୍ଞା। ଆପଣ ମାନେ ଆସିଲେ, ମୁଁ କାହାଣୀ କି ଗପ କହୁନି, ଏଠାକାର ପଣ୍ଡିତଙ୍କୁ ନନାଙ୍କୁ ଆସିଲେ ପଚାରିବେ। ଏ ପଥର ଆଜ୍ଞା ଦିନକୁ ଦିନ ବଢିବାକୁ ଲାଗିଛି। ଶୁଣି ନଥିବେ କି ଜାଣିନଥିବେ, ଗୋଟିଏ ପଥର ଆଜ୍ଞା କେତେବେଳେ ବଢି ବଢି ଯାଏ। ଏଇ ହଉଛି ସେ ପଥର, ଯୋଉ ପଥରରେ ବିରାଜମାନ କରିଥିଲେ କରୁଣାମୟୀ ମା।